ବସନ୍ତ କୁମାର ଦେ, ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘ କୋଷାଧ୍ୟକ୍ଷ ହିସାବରେ କାର୍ଯ୍ୟରତ ଅଛି। ମୋର କହିବା କଥା, ମୟୂରଭଞ୍ଜ ଜିଲ୍ଲାର ସମସ୍ତ ଭାଇମାନଙ୍କୁ ଏବଂ ଯେଉଁ ଭାଇମାନେ ପଦପଦବୀରେ ଅଛନ୍ତି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ବହୁତ ଦୁଃଖ, ଝଡ଼ ଝଞ୍ଜା ଆସିବ। ତାକୁ ଆମର ସମସ୍ତଙ୍କୁ, ମାନେ ସଦସ୍ୟ ଭାଇମାନଙ୍କଠୁ ଆରମ୍ଭ କରି ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ଭାଇମାନେ ପଦପଦବୀରେ ଅଛନ୍ତି ସେମାନେ ଏବଂ ରାଜ୍ୟରୁ ଯେଉଁ ଭାଇମାନେ ବି ମନୋନୀତ ହେଇକି ଅଛନ୍ତି, ସେମାନେ ସମସ୍ତେ ଏକ ମନ, ଏକ ଲକ୍ଷ୍ୟ, ଏକ ଲୟରେ କାର୍ଯ୍ୟ କରିବା ନିହାତି ଦରକାର ଏବଂ ଆମର ନିଜ ନିଜ ଭିତରେ ବୁଝାମଣା ଠିକ୍ ରହିବା ଦରକାର। ଦେଲେ ଦେଖନ୍ତୁ, ସେଇ ବୁଝାମଣାଟା ଯଦି ଠିକ୍ ରହିବ, ଏ ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘ ଆଗାମୀ ଦିନମାନଙ୍କରେ ଆମକୁ କେହି ତଳକୁ ଆଣିପାରିବନି। ଦେଖନ୍ତୁ, ଅନ୍ୟ ଅନ୍ୟ ସଂଗଠନ ମାନଙ୍କରେ କ'ଣ କ'ଣ ହେଉଛି। ଇଏ ନାହିଁ ତା ଗୋଡ଼ ଟାଣିଲାନି, ସିଏ ନାହିଁ ତା ଗୋଡ଼ ଟାଣିଲାନି। ପ୍ରଥମେ ମୁଁ କହିବି, ଏଇଟା ହେଉଛି କଳିଯୁଗ। ଧରାଗଲା ଆପଣଙ୍କ ପାଖରେ 5% କଳି ରହିନେ, ମୋ ପାଖରେ 50% ଅଛି, କେଉଁ ଭାଇଙ୍କ ପାଖରେ ବି ଆହୁରି ଅଧିକା ଅଛି ବା ଆହୁରି କମ୍ ଅଛି। ତେଣୁ ପ୍ରଥମେ ଆମେ ସମସ୍ତେ ସମସ୍ତଙ୍କୁ ବୁଝିବା, ଏକ ମନ, ଏକ ଲକ୍ଷ୍ୟ, ଏକ ଲୟରେ ହାତକୁ ହାତ ମିଶାଇ ଭାଇଚାରା ସୃଷ୍ଟି କରି ଏ ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘ କେମିତି ଆଗକୁ ଯିବ, ଏ ନିରୀହ ଡ୍ରାଇଭର ସମାଜ କେମିତି ଏ ସରକାରଙ୍କ ପାଖରୁ ତାର ହକ୍, ତାର ସମ୍ମାନ କେମିତି ଫେରି ପାଇବ, ସେଇଟା ପ୍ରଥମେ ଆମେ ଚିନ୍ତା କରିବା। ପ୍ରଥମେ ଆମେ ଆମ ଭାଇମାନଙ୍କ କଥା ଚିନ୍ତା କରିବା, ତାପରେ ଆମେ ପକେଟକୁ ଚିନ୍ତା କରିବା କି ଆମର ଘର ମନି କଥା ଚିନ୍ତା କରିବା, ସେଇଟା ପରେ। ପ୍ରଥମେ ଆମେ ଚେଷ୍ଟା କରିବା ଆମ ଡ୍ରାଇଭର ଭାଇମାନେ କେମିତି ସରକାରଙ୍କ ଠାରୁ ତାଙ୍କର ହକ୍ ପାଆନ୍ତୁ। ଏତେ ବଡ଼ କରୋନା ଚାଲିଗଲା, ସମସ୍ତେ କରୋନା ଯୁଦ୍ଧ ହେଇଗଲେ, କିନ୍ତୁ ଆମେ ମେଡ଼ିସିନ କତରୁ ଆରମ୍ଭ କରିକି, ମାନେ ଅକ୍ସିଜେନ କତରୁ, ଖାଦ୍ୟ ସାମଗ୍ରୀ, ପେସେଣ୍ଟକୁ ହସ୍ପିଟାଲକୁ ନେବା, ସବୁ ଜିନିଷ ଆମେ କରୁଛୁ, କିନ୍ତୁ ଆମେ କରୋନା ଯୁଦ୍ଧ ହେଇପାରିଲୁନି। ଆମକୁ ସେଇ ନିରୀହ, ଦୁର୍ବଳିତ, ନିଷ୍ପେଷିତ ଡ୍ରାଇଭର କରିକି ଏ ସରକାର ଆମକୁ ରଖିଦେଲେ। କେମିତି ଆମର ହକ୍ ଆଦାୟ କରିବା, ସମସ୍ତେ ଆଜି ଶପଥ ନିଅନ୍ତୁ ଏବଂ ଜୟ ଶ୍ରୀ ଜଗନ୍ନାଥଙ୍କ ନାମ ଧରି ସଂକଳ୍ପବଦ୍ଧ ହୁଅନ୍ତୁ। ଆମେ ସମସ୍ତେ ଏକ ମନ, ଏକ ଲକ୍ଷ୍ୟ, ଏକ ଭାବନାରେ ଏ ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘକୁ ଆଗକୁ ନେବା। ସମସ୍ତେ କୁହନ୍ତୁ ଭାଇମାନେ, ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ! ଜୟ ଶ୍ରୀ ଜଗନ୍ନାଥ! ଜୟ ଶ୍ରୀ ଜଗନ୍ନାଥ! ରହୁଛି ଆଜ୍ଞା। ଯେତେ ଦୁଃଖ କଷ୍ଟ ଆସୁ ପଛେ, ଆମେ ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘ ଛାଡ଼ି ଯିବୁ ନାହିଁ। ଜୟ ଶ୍ରୀ ଜଗନ୍ନାଥ! ଜୟ ଶ୍ରୀ ଜଗନ୍ନାଥ!